ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆମେମାନେ ସମସ୍ତେ ଜାଣିଛେ ଯେ ମଦ ଆମ ଶରୀର ପାଇଁ କେତେ କ୍ଷତିକାରକ, ଆଉ ଅଧିକ ମାତ୍ରାରେ ମଦ ପିଇଲେ ଜୀବନ ମଧ୍ୟ ଚାଲି ଯାଇପାରେ। କିନ୍ତୁ କେବେ ଆପଣ ଭାବିଛନ୍ତି ଯେ ଯଦି ମଦ ଆମ ଶରୀର ପାଇଁ ଏତେ କ୍ଷତିକାରକ, ତାହେଲେ ଆର୍ମିରେ ଯବାନମାନଙ୍କୁ କ'ଣ ପାଇଁ ମଦ ପିଇବାକୁ ଦିଆଯାଏ, ଆଉ ତାହା ପୁଣି ବହୁତ ଶସ୍ତା ଦାମରେ? ଯଦି ଆପଣ ଜାଣିନାହାନ୍ତି, ତେବେ ଏହି ଭିଡିଓରେ ଆପଣ ଜାଣିଯିବେ ଯେ ପ୍ରକୃତରେ କ'ଣ ପାଇଁ ଆର୍ମି ଯବାନମାନଙ୍କୁ ମଦ ପିଇବାକୁ ଦିଆଯାଏ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଦେଶର ମିଲିଟାରୀକୁ ଦିଆଯାଉଥିବା ମଦ ପୁରା ହାଇ କ୍ୱାଲିଟିର ହୋଇଥାଏ, ଯେଉଁଥିରେ ଆଲକୋହଲର ମାତ୍ରା ବହୁତ କମ୍ ରହିଥାଏ। ମାନେ ସାଧାରଣ ଲୋକ ପିଉଥିବା ମଦ ଆଉ ଆର୍ମି ଯବାନମାନଙ୍କୁ ଦିଆଯାଉଥିବା ମଦ ଭିତରେ ବହୁତ ପାର୍ଥକ୍ୟ ଥାଏ। ତେବେ ଯବାନମାନଙ୍କୁ ମଦ ପିଇବାକୁ ଦବାର ପ୍ରଥମ କାରଣ ହେଉଛି ସେମାନଙ୍କୁ ଫିଟ୍ ରଖିବା। ଆଜ୍ଞା ହଁ, ଏକଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେନାର ଯବାନମାନେ କେତେ ପରିଶ୍ରମ କରିଥାନ୍ତି। ସେମାନଙ୍କର କୌଣସି ଫିକ୍ସ ଟାଇମ୍ ନଥାଏ। ଦିନ ହେଉ କି ରାତି, ଝଡ଼ ହେଉ କି ତୁଫାନ, ଯେତେବେଳେ ସେମାନଙ୍କର ଆବଶ୍ୟକ ପଡ଼ିଥାଏ, ସେମାନେ ଡ୍ୟୁଟି କରିଥାନ୍ତି। ଆଉ ସେମାନଙ୍କୁ ଯେକୌଣସି ସମୟରେ ବି ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। ଏହା ସହିତ ସେମାନେ ନିଜେ ନିଜକୁ ଫିଟ୍ ରଖିବା ମଧ୍ୟ ନିହାତି ଦରକାର। ତେବେ ଏହା ପାଇଁ ମଦ ଭଲ କାମ ଦେଇଥାଏ, କାହିଁକି ନା ଭାରତର କିଛି ଏପରି ଜାଗା ଅଛି ଯେଉଁଠି ଜଗି ରହି ଦେଶକୁ ରକ୍ଷା କରିବା ଭାରି କଷ୍ଟକର ହୋଇଥାଏ, ଯେମିତିକି ସିଆଚିନ୍ ଆଉ ଲଦାଖ। ଏହି ଜାଗା ମାନଙ୍କରେ ପ୍ରବଳ ଥଣ୍ଡା ପଡ଼ିଥାଏ, ଆଉ ବେଳେ ବେଳେ ଏଠାକାର ତାପମାତ୍ରା -50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯାଏ। ତ ଏପରି ଜାଗାରେ ଯବାନମାନଙ୍କ ଶରୀରକୁ ଗରମ ରଖିବା ପାଇଁ ସେମାନଙ୍କୁ ହାଇ କ୍ୱାଲିଟିର ମଦ ପିଇବାକୁ ଦିଆଯାଏ, ଯାହାଦ୍ୱାରା ସେମାନଙ୍କ ଶରୀରର ତାପମାନ ଗରମ ରହିବ ଏବଂ ଯବାନମାନେ ଅଧିକ ଥଣ୍ଡା ପଡୁଥିବା ଜାଗା ଗୁଡ଼ିକରେ ମଧ୍ୟ ଭଲସେ ନିଜର ଡ୍ୟୁଟି କରିପାରିବେ। ଏହା ବ୍ୟତୀତ ଯବାନମାନଙ୍କୁ ମଦ ପିଇବାକୁ ଦେବାର ଅନ୍ୟ କାରଣ ହେଉଛି ଯେ ସେମାନେ ନିଜ ଘର ଏବଂ ପରିବାରକୁ ଛାଡ଼ି ବହୁତ ଦିନ ପର୍ଯ୍ୟନ୍ତ ବାହାରେ ରହି ଦେଶର ସୁରକ୍ଷା କରିଥାନ୍ତି, ଯାହାଫଳରେ ସେମାନେ ବେଳେ ବେଳେ ନିଜ ପରିବାର କଥା ଭାବି ଇମୋସନାଲ ହେଇଯାଆନ୍ତି, ଯାହାର ପ୍ରଭାବ ସେମାନଙ୍କ ଡ୍ୟୁଟି ଉପରେ ମଧ୍ୟ ପଡ଼ିଥାଏ। ତ ସେହି ନିରାଶକୁ ହଟାଇବା ପାଇଁ ଆଉ ନିଜ ଡ୍ୟୁଟି ଉପରେ ଫୋକସ୍ କରିବା ପାଇଁ ସୈନିକମାନଙ୍କୁ ମଦ ପିଇବାକୁ ଦିଆଯାଇଥାଏ। ଏକଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯବାନମାନଙ୍କ ମଦ ପିଇବା ପାଇଁ ସରକାର ଏକ ଲିମିଟେଡ୍ ବଜେଟ୍ ମଧ୍ୟ ନିର୍ଦ୍ଧାରିତ କରିଥାନ୍ତି, ଯାହାଫଳରେ ଯବାନମାନେ ଯେମିତି ବହୁତ ଶସ୍ତାରେ ହାଇ କ୍ୱାଲିଟିର ମଦ ପିଇପାରିବେ। ଏହା ସହିତ ସେମାନଙ୍କୁ ମଦ ପିଇବାକୁ ଦେବାର ଆଉ ଗୋଟେ କାରଣ ହେଉଛି ସେମାନଙ୍କୁ ଟେନସନରୁ ଦୂରେଇ ରଖିବା। ଟେନସନକୁ ଦୂରେଇ ରଖିବା ପାଇଁ ମଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ବାସ୍, ଏହି କାରଣ ଗୁଡ଼ିକ ଯୋଗୁଁ ଆର୍ମି ଯବାନମାନଙ୍କୁ ମଦ ପିଇବାକୁ ମନା କରାଯାଇନଥାଏ, କାହିଁକି ନା ସେମାନେ ବି ଜଣେ ଜଣେ ମଣିଷ ଅଟନ୍ତି, ଆଉ ସବୁ ମଣିଷଙ୍କ ପରି ସେମାନଙ୍କ ଜୀବନରେ ମଧ୍ୟ ଦୁଃଖ ଆସେ, ଚିନ୍ତା ବି ଆସେ। କିନ୍ତୁ ସର୍ତ୍ତ ଏହା ରଖାଯାଇଥାଏ ଯେ ସେମାନେ ଯେମିତି ସୀମିତ ମାତ୍ରାରେ ମଦ ପିଇବେ, ଆଉ ମଦ ନିଶାର ପ୍ରଭାବ ଡ୍ୟୁଟି ଉପରେ ଯେମିତି ନ ପଡ଼ିବ, ନହେଲେ ସେମାନଙ୍କର ଚାକିରି ମଧ୍ୟ ଚାଲି ଯାଇପାରେ। ତେବେ ସୈନିକମାନଙ୍କୁ ମଦ ଦେବାର ପରମ୍ପରା ବ୍ରିଟିଶ ସମୟରୁ ହିଁ ଚାଲି ଆସୁଛି। ସେନାଙ୍କ ମତରେ ଯଦିଓ ମଦ ପିଇବା ଶରୀର ପାଇଁ କ୍ଷତିକାରକ ଅଟେ, କିନ୍ତୁ ସୀମିତ ମାତ୍ରାରେ ମଦ ପିଇଲେ ସେଥିରୁ ବହୁତ ଫାଇଦା ମଧ୍ୟ ମିଳିଥାଏ। ସେଥିପାଇଁ ଆର୍ମିର ଯବାନମାନଙ୍କୁ ମଦ ପିଇବାକୁ ଦିଆଯାଇଥାଏ। କିନ୍ତୁ ଆର୍ମିରେ ସମସ୍ତେ ମଦ୍ୟପାନ କରନ୍ତି ନାହିଁ, କେବଳ ସେମାନେ ହିଁ କରନ୍ତି ଯେଉଁମାନଙ୍କୁ ଏହାର ଅତି ଆବଶ୍ୟକ ଥାଏ। ଆଶା କରୁଛି ଭିଡ଼ିଓଟିକୁ ଆପଣ ପଜିଟିଭ ୱେରେ ନେଇଥିବେ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।